हेलो फ्रेंड्स, वेलकम टू आवर जेएस ऑनलाइन एजुकेशन। आज आम पढ़ा पे बीजगणितर सरल सहसमीकरण विषय में। यही चैप्टर टी टेन्थ बोर्ड एग्जाम प्लस एनटीएस एग्जाम रु निश्चित वन किंवा टू मार्क्स आसता है, तेणुक आउ लेट करें। आज आम यही चैप्टर टी पढ़ा। जदि पे आम चैनल को नुआ कर देखुवे तो सब्सक्राइब करेंगे और पाखे थोड़ा बेल आइकन ऊपर प्रेस करी ऑल नोटिफिकेशन को शेयर करेंगे। तो आसतु आज आम ए चैप्टर बेसिक कॉन्सेप्ट पढ़ा। देखो पहले सरल सहसमीकरण, तो आपको आम एक अज्ञात राशि विशिष्ट सरल समीकरण कहते से भाई। देख एक अज्ञात राशि विशिष्ट होती घात जदि एक होने तार साधारण रूप हूँ। देख पे एक्स प्लस बी इक्वल जीरो हम है। एक घाती अज्ञात राशि विशिष्ट जदि है तार साधारण रूप कौन हम एक्स प्लस बी इक्वल जीरो। आउ मन रखिले ए नॉट इक्वल जीरो है। ए नॉट इक्वल जीरो ही आपको आम एक अज्ञात राशि विशिष्ट आम सर समीकरण कहवा। तापर देख पे ए हूँ पे एक्स रहग बा को एफिसीयंट ए एक्स ए हूँ जो एडा कार सहग पे एक्स रहग बा को एफिसीयंट कह। बीटा हूँ ध्रुवक, ध्रुवक बा कांस्टेंट आर मूल्य सब स्थिर रोले है तेना। बीटा हूँ कांस्टेंट बा ध्रुवक। तापर एटा हूँ एक घाती आउ एक अज्ञात राशि विशिष्ट समीकरण प्रथमटा जो आम पढ़ली। कितु देख एक घाती है दुईट अज्ञात राशि थी कौन कह दुईट अज्ञात राशि आउ एक घाती समीकरण आम क्या कह। ये एक्स वाई रत के पे एक अच्छी किंतु अज्ञात राशि क्षेत्र अच्छी एक्स गोटे अच्छी वाई गोटे अच्छी दुईट अच्छी है तेणुकर यह आम कह दुई अज्ञात राशि विशिष्ट एक घाती समीकरण साधारण रूप हूँ बोले ये कौन ना एक्स दुई अज्ञात राशि विशिष्ट एक घाती समीकरण साधारण रूप आम लिखिपर एक्स प्लस बी वाई प्लस सी इक्वल जीरो होगा। बुझीपाल एथर ताप देख आम नाइन्थ क्लास पढ़ी जे एक अज्ञात राशि विशिष्ट से दुई घाती दुई हाथी दुईट अज्ञात राशि विशिष्ट एक घाती समीकरण जदि तुम पचारे तार जामितिक रूप कौन कहली दुई दुईट अज्ञात राशि विशिष्ट एक घाती समीकरण जामितिक रूप कौन है तुमने कौन कह पे गोटे सरल रेखा हम कौन हम सरल रेखा। आम नाइन्थ क्लास पढ़ते जदि गोटे सरल रेखा आम जदि तार मान गोटे समीकरण जदि आम समाधान करवा एक हाथी समीकरण को तार जामितिक रूप कौन आसे सरल रेखा मन रख। एक मार्क वन मार्क भेरी भेरी इंपोर्टेंट है वन मार्क यहाँ गला एक गोटे गला। तापर आम देख सेम दुई अज्ञात राशि विशिष्ट एक हाथी समीकरण आम तार आउ गोटे ना ए टू एक्स प्लस बी टू वाई प्लस सी टू प्रथम नहीं आम के ए वन एक्स प्लस बी टू वाई ए वन एक्स प्लस बी वन वाई प्लस सी वन इक्वल जीरो प्रथम समीकरण नहीं। द्वितीय आम ना के ए टू एक्स प्लस बी टू वाई प्लस सी टू तेणुक ये दुईटी को आम कौन कह समीकरण कौन कह दुईटी को आम सहसमीकरण कहवा है पे जो ए टू बी टू सी टू हूँ कौन वास्तव संख्या कि संख्या वास्तव संख्या आउ एक्स रग हूँ ए टू आउ वाई रग हूँ बी टू सी टू है पे ध्रुवक यहाँ के हम सी टू है ध्रुवक बुझीपाल एथर तेणुक ये जो ए टू एक्स प्लस बी टू वाई प्लस सी टू रमर सहसमीकरण किए हम बोले हूँ सी हूँ ए वन एक्स प्लस बी वन वाई प्लस सी वन इक्वल जीरो है। तुम जदि पचारे दुई अज्ञात राशि विशिष्ट एक घाती समीकरण जदि जामितिक रूप कौन हुए ताले तुमने कौन कह पे एक सरल रेखा है गला। तापर बर्तमान आम देख से समीकरण द्वयर आम जामितिक परिप्रकाश पढ़वा कौन कहली समीकरण द्वय रहा तार जामितिक परिप्रकाश पढ़वा है समीकरण द्वय दे दीजिए ए वन एक्स प्लस बी वन वाई प्लस सी वन इक्वल जीरो। तापर दे ए टू एक्स प्लस बी टू वाई प्लस सी टू इक्वल जीरो है। आउ मन रख यहाँ केत आम एक संज्ञा शून्य सामान नुहति देख पे ए वन
ର ସ୍କୋୟାର ପ୍ଲସ୍ ବି ଟୁ ର ସ୍କୋୟାର ବି ୱାନ୍ ର ବି ସ୍କୋୟାର ନଟ୍ ଇକ୍ୱାଲ୍ ଜିରୋ ହେବା ଦରକାର। ତାପରେ ଏ ଟୁ ର ସ୍କୋୟାର ପ୍ଲସ୍ ବି ଟୁ ର ସ୍କୋୟାର ନଟ୍ ଇକ୍ୱାଲ୍ ଜିରୋ ଅର୍ଥାତ୍ ଏ ୱାନ୍ ଆଉ ବି ୱାନ୍ ଏ ଟୁ ଆଉ ବି ଟୁ କାହା ସହିତ ସଙ୍ଗେ ସମାନ ହୋଇନଥିବେ, ଶୂନ ସହିତ ସମାନ ହେବେ ନାହିଁ। ହେଲା, ଶୂନ ସହିତ ସମାନ ହେବ ନାହିଁ। ତାହେଲେ ଆମେ ତାକୁ କ'ଣ କହିପାରିବା, ଏଇଟା ଏକ ଘାତି ସହସମୀକରଣ, ସହସମୀକରଣ ବୋଲି ଆମେ କହିପାରିବା। ହେଲା, ତାପରେ ଦେଖ ଏଇ ଦୁଇଟିକୁ ଯଦି ଆମେ ସମାଧାନ କରିବା, ଏଲ୍ ୱାନ୍ ଲେଖିଲେ ଏଇଠି ଆଉ ଏଲ୍ ଟୁ ଲେଖିଲେ, ଏ ଦୁଇଟି ସମୀକରଣ ଯଦି ଆମେ ସମାଧାନ କରିବା, ତା'ର ସମାଧାନ କରିବା ଅର୍ଥ କ'ଣ ପିଲେ, ଏକ୍ସର ମୂଲ୍ୟ ବାହାର କରିବା ଆଉ ୱାଇର ମୂଲ୍ୟ ବାହାର କରିବା। ହେଲା, ଏକ୍ସର ମୂଲ୍ୟ ବାହାର କରିବ ଆଉ ୱାଇର ମୂଲ୍ୟ ବାହାର କରିବ। ତାପରେ ସେ ଦୁଇଟିର ମୂଲ୍ୟ ବାହାର କଲା ପରେ କ'ଣ ଆସିବ, ପରସ୍ପରକୁ ଛେଦ କରିବେ ଗୋଟେ ବିନ୍ଦୁରେ। ହେଲା, ଗୋଟେ ବିନ୍ଦୁରେ ଛେଦ କରିବେ। ହେଲା, ହେଲେ ଛେଦ କରିବା ଦ୍ୱାରା କ'ଣ ହେବ, ଆମେ ବର୍ତ୍ତମାନ ପଢ଼ିଲେ ଯେ ଗୋଟିଏ ସମୀକରଣର ଜ୍ୟାମିତିକ ରୂପ ହେଉଛି କ'ଣ, ସରଳ ରେଖା। ହେଲେ ଦୁଇଟି ଏଇଠି କେତୋଟି ସମୀକରଣ ରହିଲା, ଦୁଇଟି, ତୁମର କେତୋଟି ସରଳ ରେଖା ଆସିବ ପିଲେ, ଦୁଇଟି ସରଳ ରେଖା ଆସିବ, କେତୋଟି, ଦୁଇଟି ସରଳ ରେଖା। ତେଣୁକରି ଆମେ ଏଲ୍ ୱାନ୍ ଗୋଟେ ନେଲେ ଆଉ ଗୋଟେ ଏଲ୍ ଟୁ ଗୋଟେ ନେଲେ। ହେଲା, ଏବେ ବର୍ତ୍ତମାନ ଦେଖ ଏଇଠି, ଦେଖ ଏଇଠି ଜ୍ୟାମିତିକ ରୂପ ଆମେ ଲେଖିଲେ, ଯଦି ଏଲ୍ ୱାନ୍ ଏଲ୍ ଟୁ ପରସ୍ପରକୁ ଛେଦ କଲା, ଦେଖ କେତେଟା ବିନ୍ଦୁରେ ଛେଦ କରୁଛି, ଗୋଟିଏ, ତେଣୁ ଏହାର ସମାଧାନ ସଂଖ୍ୟା ମୋତେ କେତେ ହେବ ପିଲେ, ଯଦି ତୁମକୁ ପଚାରିବ ଦୁଇଟି ସରଳ ରେଖା ପରସ୍ପରକୁ ସମାଧାନ ମାନେ ଛେଦ କଲେ ତା'ର ସମାଧାନ ସଂଖ୍ୟା କେତେ, ଏକ। ବୁଝିପାରିଲ, ଯଦି ପରସ୍ପରକୁ ଛେଦ କରିଗଲେ ତା'ର ସମାଧାନ ସଂଖ୍ୟା ହେଉଛି ଏକ। ଏଇଠି ଦେଖ ପିଲେ, ଏ ତ ଦୁଇ ନମ୍ବର ଚିତ୍ରରେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିଲେ। ହେଲା, ହେଲେ ଆମେ ଆଗରୁ ପଢ଼ିଛନ୍ତି ଗୋଟିଏ ସରଳରେଖା ଉପରେ କେତୋଟି ବିନ୍ଦୁ ଅଛି, ଅସଂଖ୍ୟ ଅଛି। ଯଦି ଅସଂଖ୍ୟ ହେଲା ତାହେଲେ ଏହାର ସମାଧାନ ସଂଖ୍ୟା କେତେ ହେବ ପିଲେ, ଅସଂଖ୍ୟ। କାହିଁ, ଆମେ ଆଗରୁ ଜାଣିଛନ୍ତି ଗୋଟିଏ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି, ଯେହେତୁ ଏଠାରେ ଅସଂଖ୍ୟ ବିନ୍ଦୁ ଅଛି ତେଣୁ ଏଠି ସମାଧାନ ସଂଖ୍ୟା ମଧ୍ୟ କେତେ ହେବ, ଅସଂଖ୍ୟ। କାହିଁ, ଗୋଟିଏ ରହିଲେ ଗୋଟିଏ ସମାଧାନ ହେଉଛି, ଏଠି ଯଦି ଅସଂଖ୍ୟ ରହିଲା ତାହେଲେ ଅସଂଖ୍ୟ ହେବ। ହେଲେ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ, ଯଦି ଦୁଇଟି ସରଳରେଖା କ'ଣ ହୋଇଥିବେ, ଏକ ଓ ଅଭିନ୍ନ ହୋଇଥିବେ। ହେଲା, ଯଦି ଦୁଇଟି ସରଳରେଖା ପରସ୍ପର ଏକ ଅଭିନ୍ନ ହୁଏ ତାହେଲେ ଅସଂଖ୍ୟ ସମାଧାନ ଦରକାର। ତା'ପରେ ଦ୍ୱିତୀୟରେ ଦେଖ, ତିନି ନମ୍ବର ଚିତ୍ରରେ ଦୁଇଟି ସରଳରେଖା ପରସ୍ପର ଏଇଠି କ'ଣ ଅଛନ୍ତି, ସମାନ୍ତର। ଯଦି ସମାନ୍ତର ହେଲା ତାହେଲେ ଏଠି ସମାଧାନ ସମ୍ଭବ ନୁହେଁ, ପରସ୍ପର ଛେଦ କରୁଛନ୍ତି ନାହିଁ, ତା ଅର୍ଥ ଏଠାରେ ସମାଧାନ ନାହିଁ। ମନେ ରଖ, ଦୁଇଟି ସରଳରେଖା ଯେତେବେଳେ ସମାନ୍ତର ହେବ ସେମାନଙ୍କର ସମାଧାନ ସଂଖ୍ୟା ନାହିଁ। ବୁଝିପାରିଲେ, ଏବେ ଆମେ ଆଉ ଗୋଟେ ଟେବୁଲଟି ପୁରା ଦେଖିଲେ, ଏଇ ଯେଉଁ ଟେବୁଲଟା NTSରୁ ଏଥିରୁ ନିଶ୍ଚିତ ଭାବରେ ୱାନ୍ ମାର୍କ ଆସୁଛି, ଆଉ ବୋର୍ଡ଼ ପରୀକ୍ଷାରେ ତ ଆସିଗଲା। ହେଲା, କିନ୍ତୁ NTSରେ ଏଇ ଟେବୁଲରେ ହିଁ ୱାନ୍ ମାର୍କ ନିଶ୍ଚିତ ଭାବରେ ଆସୁଛି। ଦେଖ କିପରି ଆମେ ଏଇଟାକୁ ସମାଧାନ କରିବା, ଦେଖ ଦୁଇଟି ଆମେ ସମୀକରଣ ନେଲେ, ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇକ୍ୱାଲ୍ ଜିରୋ, ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇକ୍ୱାଲ୍ ଜିରୋ। ହେଲା, ଏହାର ଅନୁପାତ ଗୁଡ଼ିକ ଆମେ ନେଲେ, ଏ ୱାନ୍ ବାଇ ଟୁ, ବି ୱାନ୍ ବାଇ ବି ଟୁ, ସି ୱାନ୍ ବାଇ ସି ଟୁ। ହେଲା, ପ୍ରଥମ କଣ୍ଡିସନ୍ ବା ସର୍ତ୍ତ ଦେଖ, ଏ ୱାନ୍ ବାଇ ଏ ଟୁ ନଟ୍ ଇକ୍ୱାଲ୍ ଯଦି ବି ୱାନ୍ ବାଇ ବି ଟୁ ହେବ ତାହେଲେ ଦୁଇଟି ସରଳରେଖା ପରସ୍ପର କ'ଣ କରିବେ ପିଲେ, ଏପରି ଛେଦ ହେବ। ହେଲା, ତା ସହିତ କ'ଣ ହେବ, ସଙ୍ଗତ ହେବ, ସ୍ୱତନ୍ତ୍ର ହେବ ଆଉ ଅନ୍ୟୋନ୍ୟ ସମାଧାନ ରହିବ। କ'ଣ କହିଲି, ସଙ୍ଗତ ହେବ, ସ୍ୱତନ୍ତ୍ର ହେବ। ପଚାରିଦ, ସଙ୍ଗତ ସ୍ୱତନ୍ତ୍ର ପାଇଁ କେଉଁ ଅନୁପାତଟି ହେବ, ହେଲେ ଏ ୱାନ୍ ବାଇ ଏ ଟୁ ନଟ୍ ଇକ୍ୱାଲ୍ ବି ୱାନ୍ ବାଇ ବି ଟୁ। ସଙ୍ଗତ ସ୍ୱତନ୍ତ୍ର ହେଲେ ସରଳରେଖା ଯାଏ କ'ଣ ହେବ, ପରସ୍ପରକୁ ଛେଦ କରିବ। ହେଲା, ଆଉ କେତୋଟି ସମାଧାନ ସମ୍ଭବ ପିଲେ, ଗୋଟିଏ। ହେଲା, ସମାଧାନ ସଂଖ୍ୟା ଗୋଟିଏ, ଏକ ନମ୍ବର ଗଲା। ଦ୍ୱିତୀୟ ନମ୍ବର ଦେଖ, ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ସି ସି ୱାନ୍ ବାଇ ସି ଟୁ ହୁଏ, ତାହେଲେ ଦୁଇଟି ସରଳରେଖା ପରସ୍ପର କ'ଣ ହେବ ପିଲେ, ନା ଏକ ଅଭିନବ। ଏକ ଅଭିନବ ଅର୍ଥ କ'ଣ, ଗୋଟିଏ ସରଳରେଖା ତା ଉପରେ ଆଉ ଗୋଟିଏ ସରଳରେଖା ରହିବ। ହେଲା, ଏଇଟା କ'ଣ ହେବ, ସଙ୍ଗତ ହେବ, ନିର୍ଭରଶୀଳ। ବା ତୁମକୁ ପଚାରିବ ସଙ୍ଗତ ନିର୍ଭରଶୀଳ ପାଇଁ କ'ଣ ହେବ, ହେଲେ ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ସି ୱାନ୍ ବାଇ ସି ଟୁ। ଆର ସମାଧାନ ସଂଖ୍ୟା କେତେ ପିଲେ, ଅସଂଖ୍ୟ। ବୁଝିପାରିଲେ, ନେକ୍ସଟ ଦେଖ, ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ବି ୱାନ୍ ବାଇ ବି ଟୁ ନଟ୍ ଇକ୍ୱାଲ୍ ଯଦି ସି ୱାନ୍ ବାଇ ସି ଟୁ ହୁଏ, ସରଳରେଖା ଦେଖ କ'ଣ ହେବ ପିଲେ, ପରସ୍ପର ଏପରି ସମାନ୍ତର ହେବ। କ'ଣ ହେବ, ସମାନ୍ତର ହେବ। ହେଲା, ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ବି ୱାନ୍ ବାଇ ବି ଟୁ ନଟ୍ ଇକ୍ୱାଲ୍ ଯଦି ସି ୱାନ୍ ବାଇ ସି ଟୁ ହୁଏ, ତାହେଲେ ସରଳରେଖା ଦେଖ ପରସ୍ପର ସମାନ୍ତର। ଆଉ କ'ଣ ହେବ, ଅସଙ୍ଗତ ଅର୍ଥ ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ, ସେଠାରେ ସମାଧାନର କିଛି ଆସିବ ନାହିଁ।
ହେଲା। ଆଉ ଗୋଟେ ଦେଖ ପିଲେ ସବୁ, ଆଉ ଗୋଟେ ଏଇଠି ମନ ରଖ, ଯଦି ହେଲା ଏଠି ଗୋଟେ ମନ ରଖ, ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ଇକ୍ୱାଲ୍ ଜିରୋ, ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ଇକ୍ୱାଲ୍ ଜିରୋ। ଆର ଯଦି ସମାଧାନଟି ପଚାରିବ, କ'ଣ ପଚାରିବ ସମାଧାନ, ତାହେଲେ ସବୁବେଳେ ମନେ ରଖ ଏକ୍ସର ମୂଲ୍ୟ ଜିରୋ ଆଉ ୱାଇର ମୂଲ୍ୟ ବି ଜିରୋ, ବୁଝିପାରିଲ। ଏଇଠାର ଯଦି ସମାଧାନ ପଚାରିବ ତାହେଲେ ଏକ୍ସର ମୂଲ୍ୟ ଜିରୋ ହେବ ଆଉ ୱାଇର ମୂଲ୍ୟ ବି ଜିରୋ ହେବ, ହେଲା ବୁଝିପାରିଲେ। ହେଲା ତ ଆଜି ପାଇଁ ଏତିକି ପିଲେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ଅପଡ଼େଟିଭ୍ ପ୍ରଶ୍ନ ଉତ୍ତର କରିବା। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।